ଏ ମାଛ ଲାଗିଲେ ଭାରି ଖୁସି, ଭାରି ଖୁସି। ଅଲଗା ମାଛ ଠାରୁ ଏ ମାଛ ଟିକେ ରେଟ୍ ରହୁଛି ନା। ତୋର ନାତି ହେଇଛି ଦାଦା, ତମେ ବସିଲନି ନା, ଟେଷ୍ଟ ହେଇ ତ ମଠ କ୍ଷୀରି ଯାହା ହେଲେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ, ସୂର୍ଯ୍ୟ ଉଦୟ ହେଇଗଲେଣି, ସକାଳୁ ଥଣ୍ଡା ଲାଗୁଛି, ଠିକ 9ଟା ପରଠାରୁ ଗରମ ପ୍ରବଳ, ଆଜି ମଧ୍ୟ ଉତ୍ତାପ ଅଧିକ ରହିବ। ଖରାଦିନେ ଖରା ହେଉଛି, ବର୍ଷା ଦିନେ ବର୍ଷା ହେଉଛି, ଶୀତ ଦିନେ ଜୋର ଶୀତ ହେଉଛି। ମଣିଷର ପ୍ରକୃତି ମଣିଷ କହିବ, ଏତେ ଖରା ହେଲା, ଏତେ ଶୀତ ହେଲା, ଏତେ ବର୍ଷା ହେଲା। ନଈକୂଳିଆ ସକାଳ ପବନ ସାଙ୍ଗକୁ ନଈକୂଳରେ ବୁଲାବୁଲି ଭାରି ଆନନ୍ଦ ସମସ୍ତଙ୍କୁ ଦିଏ। ହାଲକା ହାଲକା ପବନ ସାଙ୍ଗକୁ ପୋଲ ଉପରେ ଚାଲିବାକୁ ଭାରି ଭଲ ଲାଗୁଛି। ନଦୀରେ ଛୋଟ ଛୋଟ ଡଙ୍ଗାରେ ମାଛ ସବୁ ଆଜି ଧରୁଛନ୍ତି, ଆଉ ଭାଇମାନେ ମଧ୍ୟ ପଛରେ ତାଙ୍କର ବଂଶୀ ପକାଇ ମାଛ ଧରୁଛନ୍ତି। ଯିବା ସେଠାକୁ, ଚାଲନ୍ତୁ। ବହୁତ ଦୂର, ଏଇଠୁ 1 କିଲୋମିଟର ଦୂରରେ ଯେଉଁ ମିନି ଡଙ୍ଗା ବା ଛୋଟ ଡଙ୍ଗାରେ ମାଛ ଧରୁଛନ୍ତି ଭାଇମାନେ। ମାଛ ଗୁଡ଼ା ଲାଗିଛି ଦେଖନ୍ତୁ ବଂଶୀରେ କେମିତି। ଶୀତ ହେଉଥିଲା, ବେଶୀ ମାଛ ପଡ଼ୁନଥିଲେ ଏ ବଂଶୀରେ, କିନ୍ତୁ ଏବେ ଖରା ହେଲାଣି ମାଛ ପଡ଼ୁଛନ୍ତି। ଏଇଟା କି ମାଛ ଲାଗିଛି କେଜାଣି, ତାର କୂଳକୁ ନେଉଛନ୍ତି। ଭେକ୍ଟି ଲାଗିଛି ବୋଧେ, ଭେକ୍ଟିଟା ଲାଗିଛି ଆଉ। ଏ 2 କିଲୋ ପାଖାପାଖି ହେବ ଏ ଭେକ୍ଟିଟେ। ଭେକ୍ଟିର ରେଟ୍ ମଧ୍ୟ ବଜାରରେ ଭଲ ରହିଛି। ପାଣି ମାଡ଼ୁଛି ଆଜି ଜୋର ନଦୀରେ, ପାଣି ଶୁଖିଲା କେଉଁଠି, ପାଣି କାଲିଠାରୁ ମାଡ଼ୁଛି ଆଉ। ଗୋଡ଼ ଖସୁଛି ସେଇଠି ଭାଇ, ଗୋଡ଼ ପୁରା ଖସୁଛି ଆଉ। ଏ କେତେବେଳେ ଲାଗିଲାଣି, ଏବେ ସାଙ୍ଗେ ସାଙ୍ଗେ ଲାଗିଲା, ତାକୁ ଟାଣି ଟାଣି ଏକା ଆଣୁଛନ୍ତି ଆଉ। ଏ ମାଛ ଲାଗିଲେ ଭାରି ଖୁସି, ଭାରି ଖୁସି। ଅଲଗା ମାଛ ଠାରୁ ଏ ମାଛ ଟିକେ ରେଟ୍ ରହୁଛି ନା। ଜେଜ ସକାଳୁ ସକାଳୁ ଭେକ୍ଟି, ତମେ ଆଣିକିରି ବଞ୍ଚି ପକେଇଲେ ହୁଅନ୍ତାନି, ତମେ ନଈକୂଳିଆ ଲୋକ। ବଡ଼ ଭେକ୍ଟିଟିଏ ଲାଗିଲା ଭାଇ, ଆମର ଭାରି ଖୁସି। ଦେଢ଼ କିଲୋରୁ 2 କିଲୋ 1700-1800 ହବ। ଇଏ ଚଉଡ଼ା ମାଛ ଏ ଭେକ୍ଟି, ତା ପେଟଟା ପୁରା ଚଉଟା। ତମର ଆଜି କ'ଣ ପଡ଼ିଛନ୍ତି? ସେ ସାଡ଼ୁକୁ ଯାଇଥିଲ, ପୁରା ତଳୁ। ଭାରି ଆନନ୍ଦ ଲାଗୁଛି ମାଛ ଶିକାର କରିବାକୁ, ଧରିବା ପାଇଁ, କିନ୍ତୁ ଡର ଫର ନାହିଁ? କୁମ୍ଭୀର ଫୁମ୍ଭୀର ତ ଏ ନଈରେ ନାହାନ୍ତି, ରୋହିଟା ପଡ଼ିଛି ଛୋଟ। ରଞ୍ଜନ ଭାଇ ତାର ଆମର ଗେରୁଆ ଡ୍ରେସ୍ ପିନ୍ଧି ପୋଟଳ କାମରେ ଲାଗିଛି, ସେପଟେ ଆଉ ଜଣେ ଭାଇ ତାଙ୍କର ଯେଉଁ ଲଗେଇଛନ୍ତି ପନିପରିବା, ଏପଟରେ ପୋଇ ଲାଗିଛି, ସେପଟେ ଲଙ୍କା, ମଝିରେ ଅଲଗା କ'ଣ ଫସଲ ଲଗେଇଛନ୍ତି, ତାକୁ ସବୁ କୋଡ଼ାଖୁସା କରୁଛନ୍ତି। ଚଲାବୁଲା ହେଇଗଲା, ଘରକୁ ଯିବା। ସାଙ୍ଗମାନେ, ତୁମ ପାଖରେ ବହୁତ ପଇସା ଥାଇପାରେ, ତୁମେ ବହୁତ ଟଙ୍କା ମଧ୍ୟ ଜୀବନରେ ଉପାର୍ଜନ କରିପାର, କିନ୍ତୁ ସମ୍ମାନ ଅର୍ଜନ କରିବା ଏତେ ସହଜ ନୁହେଁ। ତେଣୁ ଜୀବନରେ ଅର୍ଥ ଥାଇପାରେ, ଭଲ ରୋଜଗାର ଆପଣ କରିପାରନ୍ତି, କିନ୍ତୁ ସମାଜରେ ଗୋଟେ ମାନ ସମ୍ମାନ ପାଇବା ଅତି ଛୋଟିଆ କଥା ନୁହେଁ, ଏହା ହେଉଛି ଅତି ବଡ଼ କଥା। ସମୟ ସାଙ୍ଗମାନେ 4ଟା ଉପରେ ହେଲାଣି, ଅପରାହ୍ନ ସମୟ। ଆମ ଗାଈଟି କଷ୍ଟ ପାଉଛି ଜନ୍ମ କରିବ ବୋଲି, ଦିନ 2-3 ବେଳକୁ ତାର ପେନ୍ ହେଉଛି, ପ୍ରଥମ ଜନ୍ମ କରିବ ତ, ତେଣୁ ଭାରି କଷ୍ଟ ପାଉଛି। ଡାକ୍ତରବାବୁଙ୍କୁ ଫୋନ୍ ହେଇଛି, ସିଏ ଏବେ ଆସି ପହଞ୍ଚିବେ। ଯାହା ହଉ, ଘରକୁ ନୂତନ ସଦସ୍ୟର ଆଗମନ ହେବ, ଖୁସିର କଥା। ପଶୁମାନେ ଘରେ ରହିଲେ ବଢ଼ିଆ, ଆଉ ଗାଈ ଗୋରୁ ଏମାନେ ଘରେ ରହିଲେ ନିହାତି ଆପଣଙ୍କ ପକ୍ଷେ ଭଲ। ଆଜିକାଲି ଦେଖୁଥିବେ ତ, ଗାଈ ଗୋରୁ ଘରେ ରଖିବା ପାଇଁ ସମସ୍ତେ ଇଚ୍ଛା ପ୍ରକାଶ ମଧ୍ୟ କରୁନାହାନ୍ତି, କ୍ଷୀର ସମେତ ଖାଉଛନ୍ତି, କିନ୍ତୁ ଗୋପାଳନ କରିବାକୁ ସମେତ ପସନ୍ଦ ମଧ୍ୟ କରୁନାହାନ୍ତି। ଆସନ୍ତୁ ଯିବା, ସେପଟରେ ଆମର ଗାଈ ଜନ୍ମ କରିବା ସମୟ ତ ହେଇଗଲାଣି, 2ଟା ଗୋଡ଼ ଆସିଛି। ଡାକ୍ତରବାବୁ ଆସି ଜଷ୍ଟ 5 ମିନିଟ୍ ଭିତରେ ପହଞ୍ଚିବେ।
ମହୁ ଦିଆ ହେଉଛି। ସାର କି ବାଛୁରୀ ହେଇଛି? ଅଣ୍ଡ୍ରିଆ ବାଛୁରୀ। ବହୁ କଷ୍ଟ ପାଇଲାଣି, ତିନିଟା ବେଳୁ କଷ୍ଟ ପାଇଲାଣି। ହଁ, ତା ମା କଲର କେତେ କଷ୍ଟ ମା ପାଉଛି ଛୁଆ ଜନ୍ମ କରିବା ପାଇଁ। କଣ ହସୁଛି? କଣ କଣ ନଖ ଛିଣ୍ଡାଇବେ? ନଖ କଣ ଛିଣ୍ଡା ହବ? ତା କାନରେ ଫୁଙ୍କା ହୁଏ ନା ନଖ ଛିଣ୍ଡା ହବ? ବୋଉ ଯୋଉ କଥା, ବୋଉ ତୋର ନାତି ହେଇଛି? ବୋଉ ଆଉ ତ ଦିଟା ନାତି ହେଲାଣି ଆଉ କଣ? ଆଉ ଇଏ କୁଆଡ଼େ ଯିବ? ଇଏ କଣ ବସେଇଛୁ ଆଧିରେ? କଣ କୁଲ୍ଚି ଖାଇବ? କୁଲ୍ଚିରେ କଣ ଆଧିରେ ପଡ଼ିଛି? ଆଚ୍ଛା, କୋଳଥ ନାଉ ଖୁଦ କଣ୍ଟା ନେଉଟିଆ କୋଉଠି ମିଳିବ? ହଁ, ନଈବନ୍ଧରେ ଅଛି, ସେ ସିଝା ହିଁ ଦିଆହବ। କଣ୍ଟା ନେଉଟିଆରେ କଣ ଭିଟାମିନ ଫିଟାମିନ ଅଛି ନା କଣ ତା ଦେହ ସାର ସାହାଯ୍ୟ? ମାନେ ଜନ୍ମ କଲା ପରେ କଣ୍ଟା ନେଉଟିଆ ଦିଆଯାଏ? ଆଚ୍ଛା, ଭାତ ସାଙ୍ଗରେ? ଆଚ୍ଛା, ହଁ, ଆଚ୍ଛା, ଲୋ ବି ପି ହେଲେ ଗାଈ ଜନ୍ମ କରିବ? କଣ୍ଟା ନେଉଟିଆ ଦିଆଯାଏ, ତା ବଦଳରେ ଅଲଗା ସବୁ ରୋଗ ବାହାରି ଜର୍ସି, ତାର କ୍ୟାଲସିୟମ ସର୍ଟେଜ୍ ହେଲା, ଫେଲିଡ଼ି ହେଲା, ଏସବୁ ରୋଗ ବାହାରି ଚାଲେ, ଯାହାଫଳରେ ଗାଈଟା ପ୍ରଥମ ଅବସ୍ଥାରୁ ଡେବିଲିଟି କଣ୍ଡିସନକୁ ପଳେଇଲା। ଆଉ ଯେତେ ଚେଷ୍ଟା କଲେ ବି ଭଲ ହେବନି, ସେଠୁ ଚାଷୀ ପଇସା ଖର୍ଚ୍ଚ କରିବେ, ସେଠୁ ନା କ'ଣ ଖରାପ ହେଇଗଲା ଗାଈ ଇଏ ହେଲା। ହଁ, ଯାହା ମାମା ଆଜି ଆମର ଭାରି ଖୁସି, ଧନ୍ୟବାଦ। କୁଆଡ଼େ ତମେ ଯାଇଥିଲ ଶୋଇଛି? କଣ କୁନି ଛୁଆଟା ଉଠି ପାରୁନି? ଦିଦି କୁଆଡ଼େ ହେଲା? ତମ ଦିଦି ବଡ଼ବାପା ସାଙ୍ଗରେ କୁଆଡ଼େ ଗଲା? ସାଇକେଲ ସଜାଡ଼ିବାକୁ ଯାଇଛି। ଆଚ୍ଛା, ପୁଅ ନା ଝିଅ? ପୁଅ ହେଇଛି। ଆଉ ବଢ଼ିଆ, ତମେ ତା ସାଙ୍ଗରେ ଖେଳିବ? ତା ନାଁ କ'ଣ ଦେଲ? ସୁକୁଟି। ତା ନାଁ ସୁକୁଟି? ସେ ସତରେ ସୁକୁଟି? କଣଟା ଦଉନୁ ତା ନାଁ? ଚେମଣି ନା ଆଉ କଣ? ରାମୁ। କଷି କାକୁଡ଼ି ଯାଇ ବିଲରୁ ଆମର ତୋଳିଲାଣି ଧନ, ତାର ଆସିବ, ତାର ବିଲରେ ପଶିବ ଗୋଟେ କାକୁଡ଼ି। ହଁ, ତାକୁ ଧୋଇକିରି ଖାଇବ, ନେଇ ଆସ। ବଡ଼ ହେଇଯାଇଛି, ମାମୁଁ ଘରୁ ସବୁ କଣ୍ଠେଇ ଆଣିଛନ୍ତି। ଯାହା ଦିଦିର କାହିଁ? ଇଏ ତ ତୋର ସବୁ ଦିଦିର, ଦିଦିର ଛୋଟ ଛୋଟ। ଆଚ୍ଛା, ତୋର ସେଇଟା? ଆମେ ଯୋଉ କିଣିଥିଲୁ ମେଲଣରୁ ସେ କଣ ହେଲା? ଏଇଟା କିଣିଥିଲ? ହଁ। ଆଚ୍ଛା, ଆ କେତେ କଣ୍ଠେଇ? ତିରିଷ୍ଟ ଦିନ ତନମାମ ଆଜି ପ୍ରବଳ ଗରମ, ଚାହୁଁ ଚାହୁଁ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ। ଖିରି ଖିଆ ହବ, ଯା ବହୁତ ଦିନ ପରେ ଖିରି ହେଇଛି ମଠରେ ଆଉ। ଖିରି ଭୋଗ ମଗାଇ, ଆଜି ପୁରା ନାଲି ଟହଟ ତମେ, ଆଜି ଅଳ୍ପ ମଠରେ ଆଜି ଅଳ୍ପ ଭକ୍ତ ଆଉ। କଣ ନାତି ପଠେଇଛି? ଆଉ ଭଲ, ଏମିତି ଟିକେ ଚିକଚିକିଆ ଡ୍ରେସ୍ ହେଲେ ତମକୁ ଯୋଉ ସଙ୍ଗୀତ ମଣ୍ଡଳୀରେ ଟିକେ ଦୃଷ୍ଟି ଆକର୍ଷଣ ଲୋକଙ୍କର ରହିବ। ମଠରେ ଆଜି ଟିକେ ଭୋଗ ହେଇଥିଲା, ଖିରି ନନା କରୁଛନ୍ତି, ଖାଲି ଖିରି ଭୋଗ ନା କ'ଣ? ପଡ଼ିବାକୁ ବହୁତ ଦିନ ପରେ ମଝିରେ ମଝିରେ ଆସୁଛନ୍ତି। ଆଣ ଆଣ ଦାଦା ଆଣ। ଆରେ ହୁଣ୍ଡା ଭାଇ କୁଆଡ଼େ ଗଲେ? ବମ୍ବେ ସିଂହର, ମମେଶ ଘର ଆସ, ଖିରି ଖାଇବ। ପକା ପକା ଟିକେ ଆର୍ତ୍ତ ଦେଖା, ପତର ଦେଖା ଟିକେ ପକା। ଏ ଆର୍ତ୍ତ ହେଇ ତାଙ୍କର
ନାଇଁ ଡାଇବେଟିସ୍ ଲୋକ ତାଙ୍କ ଜ୍ୱରେ ନେଇଯିବେ ଘରେ ଖାଇବେ ଇଏ ଜେଜ ବି ଡାଇବେଟିସ୍ ପଢାଉ ତମର ତ ଡାଇବେଟିସ୍ ନାହିଁ ତମେ ଖାଅ ପେଟ ଭରି ଖାଅ ବିଲ ଲୋକ କାମ କରୁଛନ୍ତି ଡାଇବେଟିସ୍ ବି ଅଛି ବୁଝିଲେ ସିଏ ରୋଗ ହେଇକିନା ପାଦୁର୍ଭାବ ବଢ଼ିଗଲାଣି ପୁରା କାଜୁ ଫାଜୁ ଗୁଡା ଜୋର ପଡୁଛି ବୁଲା ନା ଖାଇବେ ଖାଇବନି ପାଇବ କଣ ଟିକେ ଖାଇଦିଅ ଟିକେ ନବ ଘରକୁ ଆଉ କଣ ଏ ବମ୍ବେ ସିଂହର ଆସ ହେଇଛି ତ ଠିକ୍ ଠାକ୍ ନନା ପଢାବୁ ଗହନ ବସ ଏଇଠି ଆସୁନି ମଝି ବସୁନି ସେଇଠି ସେଇଠି ବ ବାଇକ ହେଲା ସେ ତାଙ୍କ ଖାଇବେନି ବା ତାଙ୍କ ନେଇଗଲେ ଜ୍ୱରରେ ନେଇଗଲେ ଭୋଗ ହଉ ହଉ ଯାଅ ଜେଜ ଖାଇବନି ଆଉ ନାତି ପାଇଁ ଜେଜ ଟିକେ ନେଇଯାଉ ପବନରେ ଆମେ ଟିକେ ବସିଲେ ଥଣ୍ଡା ହେଲା ପରେ ଖିଟା ଟେଷ୍ଟଟା ବାହାରୁଛି ନା କି ଖିଟା ହଁ ଆଉ ଅଛି କିରି ତମେ ନେଲ ନା ନାଇଁ ମତେ ଦେଲ ଚାମଚେ ଖାଉ ତାକୁ ଯେତେ ଦେବ ଭଲ ଟେଷ୍ଟ ହେଇଛି ମଠରେ ନନା ଅଳ୍ପ ଘିଅ ଟିକେ ପକେଇ ଖିରି କରିଦେବି କିନ୍ତୁ ଭାରି ଟେଷ୍ଟ ନଟା ଆଉ ଆସ ଖିରି ଟିକେ ଖାଇଦିଅ ଆସିଲ ତ ପହଞ୍ଚିଲ ମଠକୁ ତ ବେଳ କାଳ ତମେ ଦେଖୁନା ମଝେ ମଝେ ଆଉଛ ପ୍ରସାଦ ଟିକେ ପାଇଦିଅ ଯୋଗ ଅଛି ତୋର ଆଜି ଯୋଗ ଅଛି ରେ ପ୍ରସାଦ ପାଇବାର ତମର ଅଛି ରେ ଠାକୁର ଟାଣିକିରି ଆଣିଛନ୍ତି ନା କି ମଠ କ୍ଷୀରି ଯାହା ହେଲେ ଘର ଆଗରେ ଲେଖା ଦୁଇ ଗୋଟି ନାମ ଗୋଟିଏ ତୁମର ଗୋଟିଏ ମୋହର ମନର ଦେଶରେ ନା ମନର ଦେଶରେ ପ୍ରେମର ସହର ଗୋଟେ ଘର ଆଜିର ଅଧ୍ୟାୟଟି ସାଙ୍ଗମାନେ ଏମିତି ଥିଲା ଆଶା କରେ ଆପଣଙ୍କୁ ଭଲ ଲାଗିଥିବ ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ ରହୁଛି ଜୟ ଜଗନ୍ନାଥ ଧନ୍ୟବାଦ।